नमस्कार सीधा कथा को स्वागत करुच्ची मु थबीर सामल प्रशासनिक क्षेत्र में सफल इनिंग्स आपर वेदांत विश्वविद्यालय प्रोजेक्टर प्रेसिडेंट एभली एक चैलेंज को ग्रहण कर चर्चा को आसते पूर्वतन मुख्य शासन सचिव विजय कुमार पटनायक आई पदवी को बाय बाय कर पुणी थे चर्चार चर्चा केवल पावर करिडर में नुहे चर्चा राजनैतिक माहौल अनेक प्रश्न सामनाक आसी राजनीति में जोगदेवे कि विजय पटनायक ना बेगडोर में रही नवीन संकटमोचन हे तेब यह अनेक प्रश्न आपण मन में आसुवा स्वाभाविक यही सब प्रश्नर सीधासख उत्तर आज सीधा कथार जानवे आज सीधा कथार अतिथि होती पूर्वतन मुख्य शासन सचिव विजय पटनायक श्रीयुक्त पटनायक स्वागत करुच्ची कार्यक्रम को से आपंकर ड्रीम प्रोजेक्ट थी दायित्व ना बेले आपते एक ड्रीम प्रोजेक्ट किंतु आप अधारू बाय बाय कले स्वप्न अधूरा रहा कि हाँ मुझे जो प्रोजेक्ट जॉइन करी से जो आमर पूर्व ड्रीम थिला ताकु साकार करिया पई मोर इच्छा थिला कारण एभली गोटे प्रकल्प केवल ओडिशा नुहे भारत पई गोटे नुआ प्रकल्प ही थांता जोटि कि बहुत बड़ आकार रे गोटे विश्व प्रसिद्ध विश्व स्तरीय विश्वविद्यालय करिवार गोटे परिकल्पना करा जायथिला सेतमे मु एति जॉइन करथिलि किंतु वर्तमान मु सेतरु अव्याहति नैछि अधारु काहेकि हाथ छाड़ी देले वेदांत प्रकल्पर फाउंडेशन तरफ जीटा आग्रह से माने प्रकाश करवा कथा यही विश्वविद्यालय प्रतिष्ठापाई से आग्रह मु कहीं लक्ष्य कली ना तेणु मुझे कहली ये रहीटा गोटे वेस्ट ऑफ टाइम हम आपन को कष्ट लगुच अधारु एडे बड़ ड्रीम प्रोजेक्ट ओहरी गले निश्चित भाव में मोर मन में कष्ट केम आगे क्योंटी बर्तन स्थित कौन प्रथम जमी विषय कथबार्ता करवा जमी अधिग्रहण प्राय 3600 एकर जमी विश्वविद्यालय कर्तृपक्ष को सरकार किंतु जेहेतु वर्तमान केसटा वर्तमान सुप्रीम कोर्ट रे पेंडिंग अच्छी गोटे स्टेटस को ऑर्डर अच्छी से किसी कार्य करहबनी किसी कौन सी प्रकार से कंस्ट्रक्शन करहबनी कि कौन कार्य से टेकअप करहबनी किंतु मुझे दु वर्ष है ये रही या भितर विश्वविद्यालय अनेक गुड़े एकाडेमिक कार्य करने चेष्टा करी जेभली कि गोटे विश्वस्तरीय हॉस्पिटल एठी करिवा पई गोटे परिकल्पना थिला जोति पई आमे कथाबार्ता करिछु अमेरिकार गोटे अनुष्ठान सहित सेइबडी भावरे आमे विभिन्न प्रकार रो यूनिवर्सिटी मानक सहित मध्ये कोलाबोरेशन पई चेष्टा करिछु दुई जण नोबेल लॉरिएट सेठी एडवाइजरी बोर्ड रहिवा पई सम्मति प्रदान करथिले ए सब कार्य आमे करथिलु किंतु वर्तमान जदि आपण देखिबे सहयोग केवल वेदांत विश्वविद्यालय कर्तृपक्ष पक्षर मिललानी ना राज्य सरकार पक्षर अवहेला ना मु तो कहिबी जे राज्य सरकार जो भली प्रकल्प को सपोर्ट करिवा कथा समस्त सपोर्ट से जोगे किंतु फाउंडेशन तरफ मु देखिली जे तांकर आग्रह अभाव रहुछि वेदांत फाउंडेशन कर्तृपक्ष कथे का संगे सब संपर्क जेतु आपणकर रेजिग्नेशन देबा पूर्वरु ए जो लंबा समय थिला ए भितर केते थोर आलोचना करछन्ती किछि आपनक तरफ जणैथिले कोटी प्रॉब्लम रहउछि हां मु अनेक थोर तांकर कर्तृपक्ष सहित आलोचना करछि कोन से माने कोन कहिथिले मोर प्रस्ताव थिला जे आमे यूनिवर्सिटी रो जो केस चालछि सुप्रीम कोर्ट रे ताकु आमे फैसला हेबा पर्यंत अपेक्षा करिवाटा उचित हबो नाही कारण से केते दिन नबो केही कहि परिबेनी मोर मध्य तांको सी परामर्श थिला जे आमे अनेक समय या अपेक्षा करिवानी केस को निश्चित भाबरे आमे परस्यु करिवा किंतु यूनिवर्सिटी मध्य करिवा जदि आपण देखिबे लैंड जहाँ समस्या थिला आपण केबे प्रस्ताव देथिले कि बाहर हुए तो अन्य कोनोसी जगह भी चूज करि पारथन्ते कारण आपणकर मन थिबो सेतेबे अन्य राज्य मध्य चाहुतले निज निज राज्य रे वेदांत विश्वविद्यालय हे ओडिसा सेतेबे बाजीमात करथिला गोटे नुआ संभावना सृष्टि होइतिला होय तो एजुकेशन हब रे एक परिचय आसिबो किंतु वर्तमान जो आपण दुई वर्ष प्राय रहिले कार्यकाल समय रे कहिछन्ति कि किछि अलग जगह रे आमे करि परिबा किबा प्लेस चेंज किबा अन्य कोनोसी जगह रे जमी आनी परिबा ए किछि विकल्प व्यवस्था नथिला आपण हाथ रे हाँ आम से प्रस्ताव मध्य देइथिलु कर्तृपक्ष को जे आम गोटे अन्य जगार हुए तो ये बड़ जमी हुए तो आम पाखे न थी पारे किंतु गोटे छोटिया जगह धरतु किसी ना 400 एकर 500 एकर जमी नहीं करी आम आरंभ करवा एवं केस फैसला हला परे हुए तो पूर्णांग भाव में यूनिवर्सिटी कर प्रस्ताव मुझे शुणिले से प्रति विशेष आग्रह देखे जना पड़ी कि मानते वेदांत विश्वविद्यालय हुए तो हो न पारे देखो मुझे जॉइन करने पूर्व सहित विषय अनेक आलोचना करी मुझे जे जदि आप प्रकृत विश्वविद्यालय इंटरेस्टेड ताल आम कम करवा सी सदा बेले मत प्रतिश्रुति जे या हाँ टाँग आम रखीचु या
ଯାହା ଦରକାର ତାହା କରିବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ମଧ୍ୟ ତାଙ୍କର ହୁଏତ ସେ ପ୍ରତିଶ୍ରୁତି ରହିଛି, କିନ୍ତୁ କେବେ ହେବ ମୁଁ କହିପାରିବିନି। ବେଦାନ୍ତର ଯଦି ଆପଣ ଦେଖିବେ ଲାଞ୍ଜିଗଡ଼ ପ୍ରକଳ୍ପ, ଗୋଟିଏ କଞ୍ଚାମାଲ ଅଭାବ ଯୋଗୁଁ ବର୍ତ୍ତମାନ ସ୍ଥିତି ଏତେ ଭଲ ନାହିଁ, ଯେହେତୁ ବାରିଜ୍ୟ ବାହାରୁ କଞ୍ଚାମାଲ ଆଣୁଛନ୍ତି। ସେଭଳି ସ୍ଥିତିରେ ପୁଣି ଡିକ୍ଲେୟାର କରିଛନ୍ତି କଳାହାଣ୍ଡିରେ ମେଡ଼ିକାଲ କଲେଜ କରିବା, ଅନ୍ୟପଟେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଆପଣ ଇସ୍ତଫା ଦେବା ପରେ ଅନେକ ଅନିଶ୍ଚିତତା ସାମ୍ନାକୁ ଆସିଛି, ତେଣୁ ଏଇ ଗତିବିଧିକୁ ଦେଖିଲେ ଲାଗୁଛି କି ଆପଣଙ୍କୁ ବିଶ୍ୱବିଦ୍ୟାଳୟ ହେବ ନା କେବଳ ବେଦାନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେବଳ ପ୍ରତିଶ୍ରୁତି ଦେଇ ଚାଲିଥିବେ? ସେ ପରୀକ୍ଷା କରିବାର ତ ସମୟ ଏପର୍ଯ୍ୟନ୍ତ ଆସିନି। ନିକଟରେ ଯେଭଳି ଭାବରେ ପୋସ୍କୋ ଓଡ଼ିଶା ଛାଡ଼ିଲା, ତେଣୁ ହୁଏତ ଅନ୍ୟ ରାଜ୍ୟକୁ ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ଯାଇପାରେ, ସେହି ସ୍ଥିତି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି କି ଆପଣଙ୍କ ମନରେ? କିଛି ଦିନ ତଳେ ଆପଣଙ୍କର ମନେଥିବ ଯେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଚେଷ୍ଟା କରିଥିଲେ ଏଇ ୟୁନିଭର୍ସିଟି ତାଙ୍କର ଅମରାବତୀଠାରେ କରିବା ପାଇଁ, ସେଥିପାଇଁ ସେମାନେ ଚିଠିପତ୍ର ମଧ୍ୟ ଲେଖିଥିଲେ, କିନ୍ତୁ ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଅଗ୍ରଗତି ହୋଇନି। ଆପଣଙ୍କ ପିରିୟଡ଼ରେ ଲେଖା ହେଇଥିଲା, ଚିଠି ଦେଇଥିଲେ ସେ? ସେମାନେ ଚିଠି ଦେଇଥିଲେ। କ'ଣ ଲେଖା ହେଇଥିଲା? ସେମାନେ କହିଥିଲେ ଯେ ଅମରାବତୀ ତାଙ୍କର ଯେଉଁ ନୂଆ ରାଜଧାନୀ ସେମାନେ ବନାଉଛନ୍ତି, ସେଇଠି ସେମାନେ ଗୋଟେ ବିଶ୍ୱସ୍ତରୀୟ ୟୁନିଭର୍ସିଟି କରିବା ପାଇଁ ଅନିଲ ଅଗ୍ରୱାଲଙ୍କୁ ଲେଖିଥିଲେ ଚିଠି। ଏମାନଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା ସାର୍? ଅନିଲ ଅଗ୍ରୱାଲ ମୋର ମତାମତ ଚାହିଁଲେ, ଏବଂ ମୁଁ ସେତେବେଳେ ତାଙ୍କୁ ସେଇଆ କହିଥିଲି ଯେ ଯଦି ୟୁନିଭର୍ସିଟି ବିକଳ୍ପ ଜାଗା କଥା ଆପଣ ଭାବୁଛନ୍ତି, ଓଡ଼ିଶାରେ ବିକଳ୍ପ କଥା ଆମେ ଭାବିବା, ଆମେ କାହିଁକି ଆନ୍ଧ୍ର କଥା ଭାବିବା? ବର୍ତ୍ତମାନ ଷ୍ଟାଟସ୍ କ'ଣ? ବର୍ତ୍ତମାନ ତ ଆନ୍ଧ୍ରରେ କିଛି ଅଗ୍ରଗତି ହେଇନାହିଁ ମୁଁ ଜାଣିବା ଭିତରେ, କିନ୍ତୁ ଆନ୍ଧ୍ର ବି ଆଗ୍ରହ ଦେଖାଇଛି ୟୁନିଭର୍ସିଟି କରିବା। ବର୍ତ୍ତମାନ ମଧ୍ୟ ସେମାନେ ଆଗ୍ରହ ଦେଖାଉଛନ୍ତି। ଆପଣଙ୍କ ରେଜିଗ୍ନେସନ୍ ଦେବା ପରେ କର୍ତ୍ତୃପକ୍ଷ ଯେଉଁମାନେ ବେଦାନ୍ତ ଫାଉଣ୍ଡେସନ୍ରେ ଅଛନ୍ତି, ଯୋଗାଯୋଗ କରିଥିଲେ କି ଆପଣଙ୍କୁ? ନାହିଁ, ମୁଁ ମୋ ରେଜିଗ୍ନେସନ୍ ଦେବା ପରେ ମୁଁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ପାଇନାହିଁ। ଆପଣଙ୍କର ବର୍ତ୍ତମାନ ଯେହେତୁ ଇସ୍ତଫା ଦେବା ପରେ ପାୱାର କରିଡ଼ରରେ ଚର୍ଚ୍ଚା ଯେ ହ୍ୱାଟ୍ ନେକ୍ସଟ୍? ମୋର ପାୱାର କରିଡ଼ରରେ କୌଣସି ସ୍ଥାନ ନାହିଁ, ମୋର ସେଠିକି ଯିବାର କୌଣସି ପ୍ରକାର ଅଭିପ୍ରାୟ ମଧ୍ୟ ନାହିଁ। ବର୍ତ୍ତମାନ ଯେହେତୁ ଆପଣ ଇସ୍ତଫା ଦେଇସାରିଛନ୍ତି, ଯଦି ଆପଣଙ୍କୁ କୁହାଯାଏ କୌଣସି ରାଜନୈତିକ ଦଳ ତରଫରୁ କିମ୍ବା କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ପରାମର୍ଶ ଦିଅନ୍ତି, ଆପଣ ରାଜନୀତିରେ ଯୋଗ ଦେବେ? ମୁଁ ଗୋଟିଏ କ୍ୟାରିୟର ବ୍ୟୁରୋକ୍ରାଟ, ତେଣୁ ରାଜନୀତି ବିଷୟରେ ମୋର କ'ଣ ଜ୍ଞାନ ଥିବ, ମୋତେ କିଏ କାହିଁ ବି କହିବେ ଯେ ରାଜନୀତିରେ ଆପଣ ଯୋଗ ଦିଅନ୍ତୁ, ମୁଁ ସେଥିରେ ତ କୌଣସି ବିଶ୍ୱାସ କରୁନି। କିନ୍ତୁ ଆପଣଙ୍କର ବ୍ୟୁରୋକ୍ରାଟ୍ସ ଲମ୍ବା ଇନିଂସ ଭିତରେ ଆପଣ ଅନେକ ରାଜନେତାଙ୍କ ସହିତ କାମ କରିଛନ୍ତି। ରାଜନୀତିଜ୍ଞମାନଙ୍କ ସହିତ କାମ କରିବା ଏବଂ ରାଜନୀତିରେ କାମ କରିବା ଭିତରେ ଅନେକ ଫରକ ରହିଛି। କୁହାଯାଏ ଯେହେତୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ, ଦୀର୍ଘ ଦିନ ଧରି ପାଖରେ ରହି କାମ କରିଥିଲେ, ତେଣୁ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ହୁଏତ ବିଜୟ ପଟ୍ଟନାୟକ ବିଜେଡ଼ିରେ ମଧ୍ୟ ଯୋଗ ଦେଇପାରନ୍ତି। ସେଭଳି କୌଣସି ଯୋଜନା ନାହିଁ। ବେଙ୍ଗଲୋରରେ ରହି ମଧ୍ୟ ଆପଣ କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ହେଉଛି, କ'ଣ କହିବେ ଦର୍ଶକଙ୍କୁ? ଏଥିରେ କୌଣସି ପ୍ରକାରର ସତ୍ୟତା ନାହିଁ। ଆଡମିନିଷ୍ଟ୍ରେଟିଭ୍ କ୍ରାଇସିସ୍ ଯେତେବେଳେ ଚାଲିଥିଲା, ଆପଣ ଥାର୍ଡ଼ ଫ୍ଲୋର୍ରେ ରହି ମଙ୍ଗ ଧରିଥିଲେ ଏବଂ ଏହାର ସମସ୍ୟାର ମଧ୍ୟ ସମାଧାନ କରିଥିଲେ। ବର୍ତ୍ତମାନ ବିଜେଡ଼ିରେ କ୍ରାଇସିସ୍ ଚାଲିଛି, ଆପଣ ସେହି କ୍ରାଇସିସ୍ ମ୍ୟାନେଜର ହୋଇପାରନ୍ତି କି ବିଜେଡ଼ିରେ? ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହେଁ ମୁଁ, ବର୍ତ୍ତମାନ ଯେହେତୁ ଇସ୍ତଫା ଦେବା ପରେ ଆପଣ କ'ଣ କରିବେ କିଛି ଯଦିଓ ସ୍ପଷ୍ଟ କରୁନାହାନ୍ତି, କ'ଣ ଚିନ୍ତା କରିଛନ୍ତି ଗୋଟିଏ ଦୁଇଟି ବିକଳ୍ପ? ନାହିଁ, ଯଦି କୌଣସି ମୋତେ ସୁଯୋଗ ମିଳେ କୌଣସି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ସାହାଯ୍ୟ କରିବା ପାଇଁ କିମ୍ବା ଏଜୁକେସନ୍ ସମ୍ପର୍କିତ କୌଣସି କାର୍ଯ୍ୟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ନିଜକୁ ନିୟୋଜିତ କରିବା ପାଇଁ ଚାହିଁବି। ଯଦି ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାହାଯ୍ୟ ଲୋଡ଼ନ୍ତି, ସିଏ ଗୋଟିଏ ଅତି କାଳ୍ପନିକ ପ୍ରଶ୍ନ। ପ୍ରଶାସନିକ ଅଫିସରମାନେ ଜାଣିଛନ୍ତି ଯେତେବେଳେ ଆଡମିନିଷ୍ଟ୍ରେଟିଭ୍ ଲାକୁନା ଆସେ ଆପଣଙ୍କୁ ଖୋଜାଯାଏ। ନାହିଁ, ମୁଁ ଯେତେବେଳେ ଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେତେବେଳେ ଯେଉଁ ପ୍ରକାରର ସମସ୍ୟା ଆସେ, ପ୍ରଶାସନିକ ସମସ୍ୟା, ରାଜନୈତିକ ସମସ୍ୟା ନୁହେଁ, ସେ ସମୟରେ ତ ନିଶ୍ଚିତ ଭାବରେ ପରାମର୍ଶ ଦେବା ମୋର କାର୍ଯ୍ୟ, କିନ୍ତୁ ତାପରେ ଆଉ ଯାଇ ଥାର୍ଡ଼ ଫ୍ଲୋର୍ରେ ସାହାଯ୍ୟ କରିବା କିମ୍ବା ତାଙ୍କୁ ପରାମର୍ଶ ଦେବା ଏ ପ୍ରଶ୍ନ ତ ଉଠୁନି। କୁହାଯାଉଛି ମିଶନ 19 ପୂର୍ବରୁ ହୁଏତ ଆପଣଙ୍କର ସାହାଯ୍ୟ ଲୋଡ଼ିପାରନ୍ତି, ଏଗୁଡ଼ା ସବୁ କଳ୍ପନା ଜଳ୍ପନା, ଏହାର କୌଣସି ସତ୍ୟତା ନାହିଁ। ରାଜନେତାଙ୍କ ପାଖରେ କାମ କରିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ କାମ କରିଛନ୍ତି, କେବେ ଫିଲ୍ ହେଇନି ଯେ ମୁଁ ବି ରାଜନେତା ହେଇଥାନ୍ତି? କେବେ ହେଇନି। କାହିଁକି ଆସିନି, କାରଣ କ'ଣ? ମୁଁ ଯେଉଁଭଳି ଭାବରେ ବ୍ୟାକ୍ଗ୍ରାଉଣ୍ଡରୁ ଆସିଛି, ମୁଁ ରାଜନୀତି କରିବା ପାଇଁ ଆଦୌ ମୋର କୌଣସି ପ୍ରକାରର ସ୍ପେଶାଲ କ୍ୱାଲିଟିଜ୍ ନାହିଁ। ଯାହା ସବୁବେଳେ ଚର୍ଚ୍ଚା ହୁଏ ଯେ ଆପଣଙ୍କ ସହ ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯୋଗାଯୋଗରେ ଥିଲେ, ଏବଂ ଯେତେବେଳେ ଜମିଜମା ସମସ୍ୟା ଆସିଲା ଆପଣଙ୍କ ଉପରେ ଭରସା ଥିଲା, ହୁଏତ ଥାର୍ଡ଼ ଫ୍ଲୋର୍ ସହିତ ଆକ୍ସେସ୍ ଭଲ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ, ତେଣୁ ଏ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ଆଇନଗତ ପ୍ରକ୍ରିୟା ଭିତରେ ଯଦିଓ ବିଳମ୍ବ ହେଲା, ଅନ୍ୟ ବିକଳ୍ପ ନଥିବା ଏଇଟା ଗୋଟେ ବିଫଳତା କି ଆପଣଙ୍କ କ୍ୟାରିୟରରେ? ମୁଁ କହିବି ଯେ ଅନ୍ୟ ଜାଗାରେ ଯଦି ଆମେ କାମ ଆରମ୍ଭ କରିଥାନ୍ତେ ମୁଁ ସେଥିରେ ଖୁସି ହୋଇଥାନ୍ତି, ଯଦି ସେ ହୋଇପାରିଥାନ୍ତା ତାହେଲେ ମୋତେ ଭଲ ଲାଗିଥାନ୍ତା, ଯେହେତୁ ସେହି ଘଟଣା ଘଟିଲା ନାହିଁ ତେଣୁ ଗୋଟେ
ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ଜିନିଷକୁ ଅପେକ୍ଷା କରିକି ବସିବାଟା ମୁଁ ଭାବିଲି ଏଇଟା ଠିକ୍ ନୁହେଁ। ଯଦି ଓଡ଼ିଶାରୁ ଯଦି ଓହରି ଯାଏ ପ୍ରକଳ୍ପ ତାହେଲେ ଏଇଟା ଗୋଟେ ଧକ୍କା ହେବ କି ରାଜ୍ୟ ସରକାରଙ୍କ ପାଇଁ? ସେଥିପ୍ରତି ମୋ ମନେ ନିଶ୍ଚୟ କଷ୍ଟ ହେବ ଯଦି ଓଡ଼ିଶାରେ ନହେଲେ ଅନ୍ୟ କେଉଁଠି ହୁଏ। ବର୍ତ୍ତମାନ ସ୍ଥିତିରେ ଅନ୍ୟମାନେ କିଏ ମଧ୍ୟ ସେଠି ଜଏନ୍ କରିବା ପାଇଁ ଭୟଭୀତ ହେବେ? କାରଣ ଆପଣ ଭଳି ଜଣେ ଦକ୍ଷ ପ୍ରଶାସକ, ପୂର୍ବତନ ମୁଖ୍ୟ ଶାସନ ସଚିବ ହିସାବରେ ମଧ୍ୟ ଆପଣ ଅଭିଜ୍ଞତା ହାସଲ କରିଥିଲେ, କିନ୍ତୁ ଏଭଳି ସ୍ଥିତିରେ ହୁଏତ ପ୍ରକଳ୍ପ ହୁଏତ ଆଗକୁ ଆଉ ଯିବନି, ସେଭଳି ବି ଆଶଙ୍କା ଆସୁଛି ମନରେ? କେସ୍ ଫଇସଲା ନହେଲା ପର୍ଯ୍ୟନ୍ତ ପ୍ରକଳ୍ପ ଆଗେଇବ ନାହିଁ। ଯଦିଓ ଆପଣ ମନା କରୁଛନ୍ତି କ୍ୟାମେରା ସାମ୍ନାରେ ରାଜନୀତି କ୍ୟାରିୟର କଥା କିମ୍ବା ଯୋଗ ଦେବା କଥା, ଗତଥର ମଧ୍ୟ ରାଜ୍ୟସଭା ଯେତେବେଳେ ଆରମ୍ଭ ହେଲା ରେସ୍, ସେତେବେଳେ ଆପଣଙ୍କ ନାଁ ସାମ୍ନାକୁ ଆସିଥିଲା ଗଣମାଧ୍ୟମରେ, ତେଣୁ ହୁଏତ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ ଯଦିଓ ଆପଣ ରହିବା ପାଇଁ ଚାହୁଁନାହାନ୍ତି, ଶୁଣାଯାଉଛି ବିଜୁ ଜନତା ଦଳ ଆପଣଙ୍କୁ ରାଜ୍ୟସଭାକୁ ପଠାଇବ ବୋଲି, ସେଥିରେ କୌଣସି ସତ୍ୟତା ନାହିଁ। ତ ବହୁତ ଦିନ ଅଛି ରାଜ୍ୟସଭା ସିଟ୍ ଖାଲି ହେବା ପାଇଁ। ଆପଣଙ୍କ ପିରିୟଡ଼ରେ ଯଦି ଆପଣ ଦେଖିବେ ପିଆରି ବାବୁଙ୍କର ଯେତେବେଳେ ଦବଦବା ଥିଲା, ରାଜନୀତି ହସ୍ତକ୍ଷେପ ରହୁଥିଲା ପ୍ରଶାସନିକ ସ୍ତରରେ, ଏବଂ ଆପଣ ଦାୟିତ୍ୱ ନେଲା ପରେ ଏହା କମିଥିଲା, ଆପଣ ଚେକ୍ମେଟ୍ ଦେଇଥିଲେ ବୋଲି କୁହାଯାଉଛି, ତେଣୁ କୁହାଯାଉଛି ପିଆରି ବାବୁଙ୍କ ରୋଲ୍ ବର୍ତ୍ତମାନ ବିଜୟ ବାବୁ ନେବେ? ମୁଁ ତ ଭାବୁନି ସେମିତି କିଛି ଗୋଟେ ହେବାକୁ ଯାଉଛି, କାହିଁକିନା ବିଜୁ ଜନତା ଦଳରେ ବହୁତ ଦକ୍ଷ ରାଜନୀତିଜ୍ଞ ଅଛନ୍ତି, ସେଠି ବ୍ୟୁରୋକ୍ରାଟମାନଙ୍କର କ'ଣ ଆବଶ୍ୟକତା ଅଛି? କିନ୍ତୁ ଏବେ ବି କୁହାଯାଉଛି ଯେ ବର୍ତ୍ତମାନ ବ୍ୟୁରୋକ୍ରାଟ ଶାସନ ଚାଲିଛି ଓଡ଼ିଶାରେ, ରାଜନୈତିକ ଦଳ କ୍ଷେତ୍ରରେ ମଧ୍ୟ କିଛି ଆଇଏଏସ୍ ଅଫିସରଙ୍କ କାମ ଚାଲିଛି ଏବଂ ସେମାନେ ହସ୍ତକ୍ଷେପ କରୁଛନ୍ତି, ଏଇଟା ଖୋଦ ଦଳର ନେତାମାନେ କହୁଛନ୍ତି ସାମ୍ନାରେ। ଦେଖନ୍ତୁ, ଶାସନଟା ତ ଉଭୟ ପଲିଟିସିଆନ୍ସ ଏବଂ ବ୍ୟୁରୋକ୍ରାଟ୍ସ ଉଭୟଙ୍କୁ ନେଇକି ଶାସନ ଚାଲେ। ଆପଣ ଫିଲ୍ କରିଛନ୍ତି କି ଯେ ନା ବ୍ୟୁରୋକ୍ରାଟ୍ ଶାସନ ଚାଲିଛି ଓଡ଼ିଶାରେ, କାରଣ ବାହାରେ ବି ଅଭିଯୋଗ ହୁଏ, ଚର୍ଚ୍ଚା ବି ହୁଏ? ନା, ଏହା ମୁଁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଷ୍ଟାଇଲ୍ ଥାଏ, ସେ ଷ୍ଟାଇଲ୍ ହେଉଛି ରୁଲ୍ ଅଫ୍ ଲ, ନିୟମ ତା ବାଟରେ ଯାଉ ସଦାବେଳେ ସେ ସେଇ କଥା କୁହନ୍ତି, ଏବଂ ନିୟମ ଯେତେବେଳେ ତା ବାଟରେ ଯାଏ ସେତେବେଳେ ଯାହା ରୁଲ୍ରେ ଅଛି ତାହା ହିଁ ହେବ, ଏବଂ ରୁଲ୍କୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଲା ବ୍ୟୁରୋକ୍ରାଟମାନଙ୍କର। ସେଥିପାଇଁ ହୁଏତ ଲୋକଙ୍କ ଭିତରେ ଗୋଟେ ଧାରଣା କିମ୍ବା ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରାଯାଇଛି ଯେ ଏଇଟା ବ୍ୟୁରୋକ୍ରାଟମାନଙ୍କର ଶାସନ ଚାଲିଛି। ଆପଣଙ୍କ ପିରିୟଡ଼ରେ ଆପଣ କେବେ ଫିଲ୍ କରିଛନ୍ତି ସେମିତି ହସ୍ତକ୍ଷେପ କରିଛନ୍ତି ରାଜନୈତିକ ନେତା? କେବେ କରିନାହାନ୍ତି, କିନ୍ତୁ ସଚିବମାନଙ୍କ ବିରୁଦ୍ଧରେ, ଯେଉଁ ସଚିବମାନେ ଶୁଣୁନଥିଲେ ସେମାନଙ୍କ ବିରୁଦ୍ଧରେ ମନ୍ତ୍ରୀମାନେ ଆପଣଙ୍କ ପାଖରେ ଦ୍ୱାରସ୍ଥ ହେଉଥିଲେ ସେତେବେଳେ? ନାଇଁ, ବେଳେବେଳେ ମନ୍ତ୍ରୀଙ୍କର ସଚିବଙ୍କର ବେଳେବେଳେ ୱେଭ୍ଲେଙ୍କ ପ୍ରୋବ୍ଲେମ୍ ହୁଏ, ବେଳେବେଳେ ପଡ଼େନି, ଏସବୁ କଥା ହୁଏ, ଏବଂ ସେଇ ପ୍ରକାରର ଯେଉଁ ଡିଫରେନ୍ସେସ୍ ହୁଏ ସେଇ ଡିଫରେନ୍ସେସ୍କୁ ଦୂର କରିବାର ଦାୟିତ୍ୱ ହେଲା ମୁଖ୍ୟ ଶାସନ ସଚିବଙ୍କର ନିଶ୍ଚିତ ଭାବରେ। ଅଶୋକ ପଟ୍ଟନାୟକ, ଯଦି ଆପଣ ଦେଖିବେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ, ବିରୋଧୀ ଆସୁଛନ୍ତି ଚିଟ୍ଫଣ୍ଡର କଥା କହି ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଛନ୍ତି, ଯଦି ଆପଣ ଘଟଣାସ୍ଥଳକୁ ଯିବେ, ଆପଣ ଥିଲେ ସେତେବେଳେ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ସରକାରଙ୍କର ଏନ୍ଫୋର୍ସମେଣ୍ଟ ଡିରେକ୍ଟର ମଧ୍ୟ ଗୋଟେ ଆଡ଼ଭାଇଜରୀ ଦେଇଥିଲା, ଆପଣଙ୍କୁ ଚିଠି ଆସିଥିଲା, ହୁଏତ ସେତେବେଳେ କିଛି ଭୁଲ ପଦକ୍ଷେପ କିମ୍ବା କୌଣସି ରାଜ୍ୟ ସରକାରଙ୍କ ତରଫରୁ ଆନ୍ତରିକତା ଦେଖାଯାଇନଥିଲା କି ଆଜି ଏ ଦିନ ଆସିଛି? ନାଇଁ, ସେତେବେଳେ ଯେଉଁ ଇନଫର୍ମେସନ୍ ଆସିଥିଲା ଆମ ପାଖକୁ, ଗୋଟେ ଆଡ଼ଭାଇସ୍ ଆସିଥିଲା, ଆମେ ସେଟାକୁ ପୋଲିସ ପାଖକୁ ପଠାଇଥିଲୁ, ଏବଂ ପୋଲିସ ତା'ର ଇନକ୍ୱାରି ଇନ୍ଭେଷ୍ଟିଗେସନ୍ ନିଶ୍ଚିତ ଭାବରେ କରିଥିବେ। ଏଇଭଳି ଅବସ୍ଥାରେ ସେ ଘଟଣାଟି ରହିଥିଲା, କିନ୍ତୁ ତାପରେ କ'ଣ ହେଲା ମୋର ମୁଁ କହିପାରିବିନି, କାରଣ ମୁଁ ଚିଠି କିନ୍ତୁ ଆପଣଙ୍କ ପାଖକୁ ଆସିଥିଲା, ମୋ ପାଖକୁ ଆସିଥିଲା, ଏବଂ ମୁଁ ତାକୁ ମଧ୍ୟ ପୋଲିସ ପାଖକୁ ସେଇଟା ପଠାଇଥିଲି। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ, କାରଣ ମୁଖ୍ୟମନ୍ତ୍ରୀ ତାପରେ ଯାଇଥିଲେ ଶିଶୋର ଫଙ୍କସନ୍କୁ ଆଟେଣ୍ଡ କରିବା ପାଇଁ, ଯାହାର ଫଟୋ ମଧ୍ୟ ବିଜେପି ପ୍ରେସ୍ମିଟ୍ରେ ଦେଖି ବର୍ତ୍ତମାନ ଟାର୍ଗେଟ୍ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ତେଣୁ ଆପଣ କେବେ ଅବଗତ କରିଥିଲେ ଏଭଳି ଏକ ଆଡ଼ଭାଇଜରୀ ଆସିଛି ବୋଲି? ବୋଧ ହୁଏ ନୁହେଁ, କାରଣ ଏମିତି ବହୁତ ଆଡ଼ଭାଇଜରୀ ଆସେ, ଏବଂ ସେ ଆଡ଼ଭାଇଜରୀ ହେଉଛି ଯେ ୟା ବିଷୟରେ ଆପଣମାନେ ଅନୁସନ୍ଧାନ କରନ୍ତୁ। ଅଶୋକ ପଟ୍ଟନାୟକ, ଗୋଟେ ସରକାର ଅଛନ୍ତି, ପ୍ରଶାସନ ଚାଲିଛି, ଦକ୍ଷ ଅଫିସର ଅଛନ୍ତି, କିନ୍ତୁ ରାଜ୍ୟରେ ଚିଟ୍ଫଣ୍ଡରେ ଟଙ୍କା ଲୁଟୁଛନ୍ତି ଲୋକଙ୍କ ପାଖରେ, ଏ ଖବର କେମିତି ସେତେବେଳେ ଆପଣମାନେ ଜାଣିପାରିନଥିଲେ କିମ୍ବା ରାଜ୍ୟ ସରକାର ବି ଜାଣିପାରିନଥିଲେ? ଦେଖନ୍ତୁ, ଯେ ବିଭିନ୍ନ ଲୋକ ଯେଉଁ ଲୋକଙ୍କଠୁ ଟଙ୍କା ଡିପୋଜିଟ୍ସ ନିଅନ୍ତି, ସେଥିପାଇଁ ଯେଉଁ ପ୍ରକାରର ତାଙ୍କର ଲାଇସେନ୍ସିଂ ରିକ୍ୱାୟାରମେଣ୍ଟ ସବୁ ଥାଏ, ତାହା ନେଲା ପରେ ହିଁ ସେମାନଙ୍କୁ ସେ ପ୍ରକାର ପରମିସନ୍ ଦିଆଯାଇଥାଏ। କିନ୍ତୁ ଥରେ ପରମିସନ୍ ପାଇଲା ପରେ ସେମାନେ କ'ଣ କରୁଛନ୍ତି ଦୈନନ୍ଦିନ ଭାବରେ, ସେଇଟାକୁ ତ ସବୁଦିନ ପୋଲିସ କିମ୍ବା ଯେକୌଣସି ପ୍ରଶାସନ ତାକୁ ତା ଉପରେ ଆଖି ରଖିବା ସହଜ ନୁହେଁ, କାରଣ ଏଭଳି ଅନେକ ସଂସ୍ଥା ଅଛନ୍ତି, ଅନେକ କାର୍ଯ୍ୟ କରୁଛନ୍ତି, ତେଣୁ ସମସ୍ତଙ୍କ ଉପରେ ସବୁଦିନ ନଜର ରଖିବା ସମ୍ଭବ ନୁହେଁ। ବର୍ତ୍ତମାନ ରାଜ୍ୟ ସରକାର କର୍ପସ୍ ଫଣ୍ଡ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି, ଲୋକଙ୍କୁ ଟଙ୍କା ମିଳିନି, ତେଣୁ ତା'ର କିଛି ଦେଖୁଛନ୍ତି କି ସରକାରୀ ସ୍ତରରେ ଏଇଟା ରହିଯିବ ନା ଗଭର୍ଣ୍ଣମେଣ୍ଟ ଚାହିଁଲେ ବାଣ୍ଟିପାରିବେ, ହିତାଧିକାରୀ ଯେଉଁମାନେ ପଇଠା ଟଙ୍କା ଡିପୋଜିଟ୍ କରିଛନ୍ତି ସେମାନଙ୍କୁ ପଇସା ମିଳିବ, ଏଭଳି ଲାଗୁଛି କିଛି ହେଇପାରିବ? ଆପଣଙ୍କ ବ୍ୟକ୍ତିଗତ ଅଭିଜ୍ଞତା କ'ଣ କହୁଛି? ବର୍ତ୍ତମାନ ମୁଁ ଯାହା ଦେଖୁଛି ଖବରକାଗଜମାନଙ୍କରେ ଯେ କେତେକ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ହେବା ଆରମ୍ଭ କଲାଣି,
ଏବଂ ସେ ସମ୍ପତ୍ତି ବାଜ୍ୟାପ୍ତି ହେଲା ପରେ ସେଗୁଡ଼ିକ ଗୋଟେ କର୍ପସ୍କୁ ଯିବ, ସରକାର ମଧ୍ୟ କିଛି ଟଙ୍କା ରଖିଛନ୍ତି ସେଇଟା ମଧ୍ୟ ସେଇ କର୍ପସ୍କୁ ଯିବ, ତାପରେ କେଉଁ ବେସିସ୍ରେ ଟଙ୍କା ଲୋକଙ୍କୁ ଫେରାଯିବ ତାର ଗୋଟେ ଫର୍ମୁଲା ବାହାର କରାଯିବ। ନିଶ୍ଚିତ ଭାବରେ ଶ୍ରୀ ପଟ୍ଟନାୟକ ଆଲୋଚନା କରିବା। ଏବେ ସମୟ ହୋଇଛି ସିଧା କଥାରେ ଆଉ ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ସିଧା କଥାର ଅତିଥି ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଜାଣିବାକୁ ଚାହିଁ ମୁଁ, ଆପଣଙ୍କ ସମୟରେ ଗୋଟେ ଦୁର୍ନୀତି ଆସିଲା, ଖଣି ଦୁର୍ନୀତି, ଯାହାକି ଅଭିଯୋଗ ବି ଆସିଲା, ଶାହା କମିଶନ ଆସିଲେ, ତଦନ୍ତ ବି କଲେ, କିନ୍ତୁ କୌଣସି କମ୍ପାନୀ କିମ୍ବା ଲିଜ୍ଧାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଗୋଟେ ଆପଣଙ୍କ କ୍ୟାରିଅରରେ ଗୋଟେ ଏଇଟା ଗୋଟେ ଭୁଲ ପଦକ୍ଷେପ ହେଇଥିଲା କି ଆପଣ ସେଠିକି ଆକ୍ଟିଭ ହେଲେନି ସେଇ କ୍ଷେତ୍ରରେ? ଦେଖନ୍ତୁ, ସେ ତ ଖଣି ବିଷୟରେ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ଏଇଟା ଆମ ନୋଟିସ୍କୁ ଆସିଲା, ଆମେ ଏଭଳି ଅନେକ ପଦକ୍ଷେପ ନେଇଛୁ ଯେଉଁଟାକି ସର୍ବଭାରତୀୟ କ୍ଷେତ୍ରରେ, ସାରା ଭାରତରେ ଆମେ ପ୍ରଥମ ଥର ପାଇଁ ସେ ପଦକ୍ଷେପ ନେଇଛୁ। ତା'ର ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଯେ ଯେତେବେଳେ ଗୋଟେ ନିୟମ ହୁଏ ଖଣି ଖନନ କରିବା ପାଇଁ, ସେତେବେଳେ ଫରେଷ୍ଟ ଲଜ୍କୁ ସେମାନେ ଠିକ୍ ଭାବରେ ମାନିଛନ୍ତି କି ନାହିଁ ତାକୁ ଦେଖିବାକୁ ପଡ଼େ, ତାପରେ ପରିବେଶର ଯାହା କିଛି ନିୟମ ଅଛି ସେ ନିୟମ ସେମାନେ ମାନିଛନ୍ତି କି ନାହିଁ ତାକୁ ଦେଖିବାକୁ ପଡ଼େ, ତାପରେ ମାଇନ୍ ପ୍ଲାନ୍ ଯାହା ଅଛି ସେ ପ୍ଲାନ୍ ଅନୁସାରେ ସେମାନେ କାମ କରୁଛନ୍ତି କି ନାହିଁ ତାକୁ ଦେଖିବାକୁ ପଡ଼େ। ଏଭଳି ବିଭିନ୍ନ ଆକ୍ଟ ସବୁ ରହିଛି, ତେଣୁ ସେଇ ଆକ୍ଟକୁ ଏକାଠି ଗୋଟିଏ ପ୍ଲାଟଫର୍ମରେ ଆଣି ଡେ ଟୁ ଡେ ବେସିସ୍ରେ ସେମାନେ ଠିକ୍ ଭାବରେ ଖଣିଜ ପଦାର୍ଥ ଉତ୍ତୋଳନ କରୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ କୌଣସି ବ୍ୟବସ୍ଥା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ କେଉଁଠି ନଥିଲା। ସେଗୁଡ଼ାକ ସବୁ ଖୁବ୍ ମାନୁଆଲି ସେ କାମ ସବୁ ହେଉଥିଲା, କିନ୍ତୁ ସେତେବେଳେ ଗୋଟେ ନୂଆ ଟର୍ମ ବାହାରିଲା, ଇଲିଗାଲ ନୁହେଁ, ଇରେଗୁଲାର କୁହାଗଲା। ହଁ, ଭାରତ ସରକାର ସେ କ୍ଲାରିଫିକେସନ ଆମକୁ ଦେଇଥିଲେ ଯେ କେଉଁଟା ଇରେଗୁଲାର କେଉଁଟା ଇଲିଗାଲ। ସେମାନେ କହିଥିଲେ ଯେ ଯଦି ଖଣିର ଯେଉଁ ପରିସୀମା ଅଛି ସେ ପରିସୀମା ଭିତରେ ଯଦି କୌଣସି ଲିଜ୍ଧାରୀ ତାଙ୍କର ଯାହା ପରମିଶନ ଦେଇଛି ତାକୁ ବ୍ୟତିକ୍ରମ କରିଥାନ୍ତି ତାହେଲେ ସେଇଟା ହେଉଛି ଇରେଗୁଲାର, କିନ୍ତୁ ଖଣିର ପରିସୀମା ବାହାରକୁ ଯାଇକି ଯଦି କିଏ ଖୋଳିଥିବ ତାହେଲେ ସେଇଟା ହେଉଛି ଇଲିଗାଲ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡେଫିନେସନ୍ ଥିଲା। ଓଡ଼ିଶାରେ ସେଭଳି ହେଇଛି, ଓଡ଼ିଶାରେ କେତେକ ଉଭୟ ପ୍ରକାର ରହିଛି, ହେଇଛି ଇରେଗୁଲାର ବି ହେଇଛି, କିନ୍ତୁ ଆମେ ସେତେବେଳେ ଗୋଟେ ଭ୍ୟୁ ନେଲୁ ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ କାଏମ କରିକି ରଖିଲା ଯେ ଯଦି କୌଣସି ବ୍ୟତିକ୍ରମ ହେଇଥାଏ, ସେ ପରିବେଶ ନିୟମ ହେଉ କି ଫରେଷ୍ଟ ଲ୍ୟାଣ୍ଡ ହେଉ କି ଯେକୌଣସି ନିୟମ ହେଉ, ଯଦି ବ୍ୟତିକ୍ରମ ହେଇଥାଏ ତାହେଲେ ତା'ର ସମ୍ପୂର୍ଣ୍ଣ ମୂଲ୍ୟ ଆମେ ଆଦାୟ କରିବୁ, ଏବଂ ସେଇ ଯେଉଁ ଆମେ ଷ୍ଟାଣ୍ଡଟା ନେଇଥିଲୁ ସେଇଟା ସୁପ୍ରିମକୋର୍ଟରେ କାଏମ ରହିଲା। ବର୍ତ୍ତମାନ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସମସ୍ତେ ଜାଣିବାକୁ ଚାହାନ୍ତି ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି ଏବଂ କାହାକୁ ଛାଡ଼ନ୍ତିନି, ଆକ୍ସନ୍ ନିଅନ୍ତି ତୁରନ୍ତ। ଏବେ ଯଦି ଆପଣ ଦେଖିବେ ନିକଟରେ ତାଙ୍କ ଦଳର ବିଧାୟକ ଗିରଫ ବି ହେଲେ, କିନ୍ତୁ କୌଣସି ଆକ୍ସନ୍ ସେ ନେଉନାହାନ୍ତି, କିଛି ଫରକ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ, କାରଣ ଆପଣ ଦୀର୍ଘ ଦିନ ପାଖରେ କାମ କରିଥିଲେ? ନାଇଁ, ଏହା ତ ସତ, ଏଇଟା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ କାହାରିକୁ ଛାଡ଼ନ୍ତିନି ଏବଂ ସବୁବେଳେ ଆଇନ ତା ବାଟରେ ଯାଉ ଏହା ସେ ଚାହାନ୍ତି, ଏବଂ କେଉଁ ବିଧାୟକଙ୍କୁ ଆରେଷ୍ଟ କଲା ପରେ କ'ଣ ଷ୍ଟେପ୍ ସେ ନେଇଥାନ୍ତେ ସେଇଟା ତ ମୁଁ କହିବାଟା ଠିକ୍ ହେବନି, କାରଣ ଏଇଟା ଗୋଟେ ରାଜନୀତିର ବିଷୟ, ରାଜନୀତି କ୍ଷେତ୍ରରେ କ'ଣ ଷ୍ଟେପ୍ସ ମୁଖ୍ୟମନ୍ତ୍ରୀ ନେବେ ସେଇଟା ମୁଁ କହିପାରିବିନି, କିନ୍ତୁ ଆଉ କ'ଣ କୁହାଯାଇପାରିବ। କିନ୍ତୁ କେଉଁ ଗୁଣଟି ଆପଣଙ୍କୁ ଭଲ ଲାଗେ ମୁଖ୍ୟମନ୍ତ୍ରୀଙ୍କର, ଏତେ ଦିନ ଆପଣ ଲମ୍ବା କ୍ୟାରିଅରରେ କାମ କରିଛନ୍ତି? ସିଏ ଗୋଟିଏ ସବୁଠୁ ତାଙ୍କର ଲକ୍ଷଣୀୟ ବିଷୟ ହେଉଛି ତାଙ୍କର କୌଣସି ବିଷୟ ପ୍ରତି ଆସକ୍ତି ନାହିଁ, ସେଇଟା ଭଲ ଗୁଣ, ନିଶ୍ଚିତ ଭାବରେ ଗୋଟେ ଭଲ ଗୁଣ। କିନ୍ତୁ କେଉଁ ଗୁଣଟା କଷ୍ଟ ଦିଏ ଆପଣଙ୍କୁ କାର୍ଯ୍ୟକାଳ ଭିତରେ? କଷ୍ଟ ତ ମୁଁ ସେମିତି କିଛି ଲକ୍ଷ୍ୟ କରିନି। ଆପଣଙ୍କର ଲମ୍ବା ଅଭିଜ୍ଞତା ଯଦି ଆପଣ ଦେଖିବେ ନିଜର ପ୍ରଶାସନିକ କାର୍ଯ୍ୟକାଳ କୁହନ୍ତୁ, ଷ୍ଟାଫ୍ ସିଲେକ୍ସନ୍ରେ ବି ଆପଣ ଥିଲେ, କେଉଁ କାର୍ଯ୍ୟଟା ଆପଣଙ୍କୁ ଅଧିକ ଖୁସି କରିଛି କେବେ, କିମ୍ବା କୌଣସି କାର୍ଯ୍ୟ କରିଛନ୍ତି ପରେ ଆପଣଙ୍କୁ ପଶ୍ଚାତ୍ତାପ ହେଇଛି? କାମ କଲା ଭିତରେ ନିଶ୍ଚିତ ଭାବରେ କିଛି ସମୟରେ ସଫଳତା ମିଳେ, କିଛି ସମୟରେ ବିଫଳତା ମଧ୍ୟ ମିଳେ, କିନ୍ତୁ ଯେତେବେଳେ କୌଣସି କାମ ଲୋକମାନଙ୍କର ସ୍ୱାର୍ଥରେ ଲୋକଙ୍କର ଭଲ ପାଇଁ ଯଦି ହେଇଯାଏ ତାହେଲେ ମନରେ ବହୁତ ଆନନ୍ଦ ମିଳେ। କିଛି କାମ ଏମିତି କରିଛନ୍ତି କି ଯେଉଁଟା ଭୁଲ ଡିସିସନ୍ ଥିଲା? ଭୁଲ ଡିସିସନ୍ସ ମୋର ହଠାତ୍ ମନେ ପଡ଼ୁନି, କାରଣ ଆପଣଙ୍କ ସମୟରେ କଳିଙ୍ଗନଗର ଘଟଣା ବି ଘଟିଥିଲା, ନ୍ୟାଚୁରାଲ କାଲାମିଟିଜ୍ ବି ବହୁତ ଥର ଆସିଛି। ଏଇ ଯେଉଁ ଘଡ଼ିସନ୍ଧି ଭିତରେ ସରକାରୀ ସ୍ତରରେ ଯଦିଓ ରାଜନୀତି ହସ୍ତକ୍ଷେପ ହେଉ କିମ୍ବା ନ ହେଉ, ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ଇମେଜ୍ ଯଦି ଖରାପ ହେଉଛି ତାହେଲେ ବ୍ୟୁରୋକ୍ରାଟ୍ସ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଥାଏ। କେବେ କୌଣସି ସରକାର ଚାହିଁବନି ଯେ କୌଣସି ଲୋକଙ୍କୁ ଗୁଳି ମାରି ଗୋଟେ କିଛି କାମ କରିବା ପାଇଁ, ତେଣୁ ଦୁଃଖଦ ଘଟଣା ଭିତରେ ନିଶ୍ଚିତ ଭାବରେ ମୁଁ କହିବି ଯେ କଳିଙ୍ଗନଗର ଗୋଟିଏ ଦୁଃଖଦ ଘଟଣା ଥିଲା।
ଆପଣଙ୍କ ଅଭିଜ୍ଞତା ଯଦି ଆପଣ ଦେଖିବେ ବର୍ତ୍ତମାନ ନିକଟରେ ଡିମୋନିଟାଇଜେସନ୍ କୁହନ୍ତୁ କିମ୍ବା GST କେମିତି ଦେଖୁଛନ୍ତି ଆପଣ? ହଁ, GST ଗୋଟିଏ ଏଭଳି ଗୋଟିଏ ପ୍ରକ୍ରିୟା ଯେଉଁଠିକି ଆପଣ ଯଦି ଲକ୍ଷ୍ୟ କରିବେ, ସମସ୍ତେ ଚାହୁଁଥିଲେ, ସବୁ ପାର୍ଟି କୌଣସି ନା କୌଣସି ସମୟରେ ଚାହୁଁଥିଲେ ଯେ GST ହେଉ। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବାହାରୁ ମୁଁ ଲକ୍ଷ୍ୟ କରୁଛି, GST ପାଇଁ ହୁଏତ ଲୋକମାନେ ପ୍ରସ୍ତୁତ ହୋଇନାହାନ୍ତି ସେ ବିଷୟରେ। ଯେଉଁମାନେ ବ୍ୟବସାୟରେ ଅଛନ୍ତି ସେମାନେ ପ୍ରସ୍ତୁତ ହୋଇନାହାନ୍ତି, ଯେଉଁମାନେ ପ୍ରଶାସନରେ ଅଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ କିଛିଟା ଅସୁବିଧା ରହିଛି। ତେଣୁ ଏହିଭଳି ଭାବରେ କିଛିଟା ଅସୁବିଧା ହୁଏତ ହୋଇଥାଇପାରେ। ଡିମୋନିଟାଇଜେସନ୍ ଦେଖନ୍ତୁ, ସିଏ ଗୋଟିଏ ନିଷ୍ପତ୍ତି ଯେଉଁଟାକି ଭାରତ ସରକାରଙ୍କର ନିଷ୍ପତ୍ତି, ଏବଂ ସେମାନେ ଯେଉଁ ଯେଉଁ କାରଣ ପାଇଁ କହିଥିଲେ ଯେ ଡିମୋନିଟାଇଜେସନ୍ ଏଇଥିପାଇଁ ଆମେ କରୁଛୁ, ସେ ସମୟରେ ଲୋକମାନେ ତାକୁ ବହୁତ ଆଗ୍ରହ ମଧ୍ୟ ପ୍ରକାଶ କରିଥିଲେ ଯେ ହଁ, ଖୁବ୍ ଭଲ କାମ କରୁଛନ୍ତି। କିନ୍ତୁ କିଛି ସମୟ ପରେ ମଧ୍ୟ ଏହା ଦେଖାଗଲା ଯେ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଦିନ ଦିନ ଧରିକି ଲାଇନ୍ରେ ଛିଡ଼ା ହେଉଛନ୍ତି। ମୁଁ ନିଜେ ତା'ର ପ୍ରତ୍ୟକ୍ଷଦର୍ଶୀ, ନିଜେ ମଧ୍ୟ ତା'ର ଅନୁଭବ ମଧ୍ୟ କରିଛି। ସେ ସମୟରେ ଲୋକମାନେ ବହୁତ ହଇରାଣ ହୋଇଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଓଡ଼ିଶା ଯଦି ଆମେ ଦେଖିବା ତା ଶିଳ୍ପାୟନ କ୍ଷେତ୍ରରେ, ରାଜ୍ୟ ସରକାର ଆପଣଙ୍କ ପିରିୟଡ଼ରେ ଯାହା ଚାଲିଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ମେକ୍ ଇନ୍ ଓଡ଼ିଶା କରାଗଲା, ବେଙ୍ଗାଲୁରୁରେ ଇନ୍ଭେଷ୍ଟର୍ ମିଟ୍ ହେଲା, ମୁମ୍ବାଇରେ ମଧ୍ୟ ମେକ୍ ଇନ୍ ଇଣ୍ଡିଆରେ ସାମିଲ ହେଲେ ଓଡ଼ିଶା ସରକାର, ବାହାରେ ମଧ୍ୟ ରୋଡ୍ ଶୋ ହେଲା। ଓଡ଼ିଶାକୁ ଯେଉଁଭଳି ଭାବରେ ପୁଞ୍ଜି ନିବେଶ କରିବା କ୍ଷେତ୍ରରେ ଆଗ୍ରହ ଦେଖାଇବା କଥା କିମ୍ବା ଗ୍ରାଉଣ୍ଡେଡ଼୍ ହେବା କଥା, ଏପର୍ଯ୍ୟନ୍ତ ସେମିତି ହୋଇପାରୁନି। ଆପଣଙ୍କୁ ଗୋଟେ ଅଫସୋସ୍ ଫିଲ୍ ହେଉଛି କି ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ କିଛି ଲ୍ୟାକୁଡ଼ା ରହୁଛି, ଇମ୍ପ୍ଲିମେଣ୍ଟ ହେବାରେ ଡିଲେ ହେଉଛି? ମୁଁ ଗୋଟେ ଫଣ୍ଡାମେଣ୍ଟାଲ୍ ଡିଫରେନ୍ସ ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଚାକିରିରେ ଥିଲୁ ସେତେବେଳେ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଆମ ପାଖରେ କିଛି ବ୍ୟବସ୍ଥା ଥିଲା। ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟିଏ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟ, ଏବଂ ଯେତେ ବଡ଼ ବଡ଼ ଶିଳ୍ପ ଓଡ଼ିଶାକୁ ଆସିଛନ୍ତି ସେ ଖଣିଜ ସମ୍ପଦ ପାଇଁ ହିଁ ଆସିଛନ୍ତି, ତା ଛଡ଼ା କିଛି IT ସେକ୍ଟର ମଧ୍ୟ କିଛି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନାହିଁ, ଆମର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ITରେ ମଧ୍ୟ ଆସିଛନ୍ତି, ବଡ଼ ବଡ଼ କମ୍ପାନୀମାନେ ଏଠିକି ଆସିଛନ୍ତି। ସେଥିପାଇଁ ମୁଁ ମୋର ପୂର୍ବରୁ ଯେଉଁମାନେ ଚିଫ୍ ସେକ୍ରେଟେରୀ ଥିଲେ ସେମାନଙ୍କୁ ମୋର ଧନ୍ୟବାଦ ଜଣାଇବି, ତାଙ୍କୁ କୃତଜ୍ଞତା ଜଣାଇବି, ସେମାନେ ଏଠିକି ଆଣିଛନ୍ତି। କିନ୍ତୁ ଏଗୁଡ଼ିକ ଛାଡ଼ିଦେଲେ ମୁଖ୍ୟତଃ ସେମାନେ ଖଣିଜ ସମ୍ପଦ ପାଇଁ ଆସୁଥିଲେ ସେ ସମୟରେ। ବର୍ତ୍ତମାନ ଦେଖନ୍ତୁ, ଆଉ MMDR ଆକ୍ଟର ଯେଉଁ ଆମେଣ୍ଡମେଣ୍ଟ ହୋଇଗଲା ସେଥିରେ ଅକ୍ସନ୍ ମାଧ୍ୟମରେ ହିଁ ବର୍ତ୍ତମାନ ଲୋକମାନେ ପାଇବେ। ଆଚ୍ଛା, ଅକ୍ସନ୍ ମାଧ୍ୟମରେ ଯିଏ ପାଇବେ ସେ ଭାରତବର୍ଷ ଯେକୌଣସି ସ୍ଥାନରେ ତାଙ୍କର ଇଣ୍ଡଷ୍ଟ୍ରି ଥାଇପାରେ, ଏବଂ ସିଏ ଯଦି ଅକ୍ସନ୍ରେ ପାଇଲେ ଏଠୁ ନେଇକରି ତାଙ୍କର ଇଣ୍ଡଷ୍ଟ୍ରିରେ ସେମାନେ ତାକୁ ଲଗେଇବେ। ତେଣୁ ସରକାରଙ୍କ ହାତରେ ଯେଉଁ ଗୋଟେ ଅସ୍ତ୍ର ଥିଲା ଯେ ସେମାନେ କାହାକୁ ଆକୃଷ୍ଟ କରିପାରୁଥିଲେ, ମୁଁ ତ ଭାବିବି ଯେ ବର୍ତ୍ତମାନ ସରକାରଙ୍କ ପାଖରେ ସେ ଅସ୍ତ୍ର ନାହିଁ। ତେଣୁ ହୁଏତ ଯେତେ ପ୍ରକାରର ରୋଡ୍ ଶୋଜ୍ ହେଉଛି କି ମେକ୍ ଇନ୍ ଇଣ୍ଡିଆ ପାଇଁ ଯାହା କିଛି କାର୍ଯ୍ୟ କରାଯାଉଛି ସେଥିରେ ତ ମୁଁ କହିବି ଏଇଟା ଗୋଟେ ସରକାରଙ୍କର ଆଗରୁ ଯେଉଁ ସୁବିଧାଟା ଥିଲା ସେ ସୁବିଧା ବର୍ତ୍ତମାନ ନାହିଁ। ତାହେଲେ ସାର୍, MMDR ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ ହେଲା ଏଇଟା ଗୋଟେ ପ୍ରତିବନ୍ଧକ ହେଲା କି, ଅବଷ୍ଟାକଲ୍ ହେଲା କି ଶିଳ୍ପାୟନ କ୍ଷେତ୍ରରେ? MMDR ଆକ୍ଟରେ ରାଜ୍ୟମାନଙ୍କର ଯେଉଁ ଗୋଟେ ଥିଲା ପାୱାର, ସେ ପାୱାର ଆଉ ରହିଲାନି, ତ ଏଇଟା ଇଣ୍ଡଷ୍ଟ୍ରିଆଲାଇଜେସନ୍କୁ ଗୋଟେ ପ୍ରତିବନ୍ଧକ ହେଉଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ପ୍ରତି ରାଜ୍ୟ ଭିତରେ ଯେଉଁ ପ୍ରତିଯୋଗିତା ହେଉଥିଲା କିଭଳି ଭାବରେ ଆମେ ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରିବୁ, ଆଉ ରାଜ୍ୟମାନଙ୍କ ହାତରେ କିଛି ରହିଲାନି, କାରଣ ସବୁଗୁଡ଼ାକ ତ ଅକ୍ସନ୍ରେ ଡିସାଇଡ଼୍ ହେବ। ସେ ତା'ର ଫ୍ୟାକ୍ଟ୍ରି ପଞ୍ଜାବରେ କରିପାରେ, ତା ଫ୍ୟାକ୍ଟ୍ରି ଗୁଜରାଟରେ କରିପାରେ, ଖଣିଜ ସମ୍ପଦ ଓଡ଼ିଶାରେ ହେଲେ ହେବ କ'ଣ ହେବ, କିନ୍ତୁ ଓଡ଼ିଶା ସରକାର ତା ପାଇଁ କରିବେ ବି କ'ଣ, ଯିଏ ଅକ୍ସନ୍ରେ ହାଇଏଷ୍ଟ ବିଡର୍ ହେବ ସେ ପାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପଟ୍ଟନାୟକ, ଇଏ ଥିଲେ ସିଧାସଳଖ କଥା ହେଉଥିଲେ ଆମ ସହିତ ସିଧା କଥାର କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ। ସିଧା କଥାର ସିଧା ପ୍ରଶ୍ନରେ ସିଧାସଳଖ ଉତ୍ତର ବି ରଖୁଥିଲେ, ତେବେ କିଛି ପ୍ରଶ୍ନର ଉତ୍ତର ଟେକ୍ନିକାଲି ଏବଂ ଡିପ୍ଲୋମାଟିକାଲି ମଧ୍ୟ ରଖିଛନ୍ତି। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।